ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ପରିବାରଙ୍କୁ ଜୀବିକାର ବ୍ୟାପକ ସୁଯୋଗ ଦେବା ସହ ଅଧିକ ଆୟ ପାଇଁ ରାଜ୍ୟ ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଲାଗୁ ହେଉଛି ମିଶନ ଜୀବିକା କାର୍ଯ୍ୟକ୍ରମ। ଏହାରି ଅଧୀନରେ ଜିଲ୍ଲାର ଦୁଇଟି ବ୍ଲକରେ ଚିନାବାଦାମ ଭଳି ଅର୍ଥକାରୀ ଫସଲ କରିବା ପାଇଁ ଚାଷୀକୁ ପ୍ରୋତ୍ସାହନ ଦେଉଛି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ ସୁନ୍ଦରଗଡ଼। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ତତ୍ତ୍ୱାବଧାନରେ ଜିଲ୍ଲାରେ ଲାଇଭଲିହୁଡ୍ ଆକ୍ଟିଭିଟିଜ୍ରେ ପାଖାପାଖି 13 ପ୍ରକାର ଆକ୍ଟିଭିଟିଜ୍ ନିଆହେଇଛି। ସେଥିମଧ୍ୟରୁ ଏଗ୍ରିକଲଚର ଆକ୍ଟିଭିଟିଜ୍ ବାଦାମ ଚାଷ ଅନ୍ୟତମ। ଆମେ ଦେଖୁଛୁ କି ସେମାନଙ୍କର ନର୍ମାଲି ଧାନ ଚାଷ କରୁଥିଲେ, କିନ୍ତୁ ଯେତେବେଳେ ସେମାନେ ବାଦାମ ଚାଷକୁ କନଭର୍ଟ ହେଇଛନ୍ତି, ସେମାନେ ନିଜେ ଫିଲ୍ କରୁଛନ୍ତି କି ଧାନ ଅପେକ୍ଷା ସେମାନଙ୍କର 2ରୁ 3 ଗୁଣା ତାଙ୍କର ଅଧିକ ଅମଳ ପାଉଛନ୍ତି ବାଦାମ ଚାଷରେ। ଏହି ଚାଷ ପାଇଁ ବିହନଠାରୁ ଆରମ୍ଭ କରି ଜୈବିକ ସାର ଓ କୀଟନାଶକ ମାଗଣାରେ ଚାଷୀଙ୍କୁ ଯୋଗାଇ ଦିଆଯିବା ସହ ରୋଗପୋକ ପରିଚାଳନା ଲାଗି ଆବଶ୍ୟକ ପରାମର୍ଶ ମଧ୍ୟ ଦିଆଯାଉଛି। ଯେତେବେଲେ ଆମେ ଆଗନୁ ଚାଷ କରୁଥିଲୁ, ଖାଲି ଧାନ ଆଉ ରାଶି କରୁଥିଲୁ। ସେଇଟା ଆମେ ଲାଭ ପାଉନାହିଁ। ଆଉ ସୁବିଧା ମିଳିଲା ଆମକୁ ସେ ଆଦିବାସୀ ସଂସ୍ଥାରୁ। ସେତେବେଲେ ଆମକୁ ବିହନ ଦେଲେ ଆଉ ରାହେଲ ବି ଦେଲେ ଆଉ ସାର ବି ଦେଲେ ଆଉ ଆମେ ବାଦାମ ଚାଷ କରୁଛୁ ଯେ ଆମକୁ ବାଦାମ ଚାଷରେ ଲାଭ ହେଉଛି। ଚିନାବାଦାମ ଅମଳ ହେବା ପରେ ଚାଷୀମାନେ ତାହାକୁ ପାଖ ବଜାରରେ ବିକ୍ରି କରି ଭଲ ରୋଜଗାର କରିପାରୁଛନ୍ତି। ସେହିପରି କୃଷକ ଉତ୍ପାଦକ ଗୋଷ୍ଠୀ ବା ଏଫ୍ପିଓ ଜରିଆରେ ଚାଷୀଙ୍କଠାରୁ ଚିନାବାଦାମ କିଣିବାର ବ୍ୟବସ୍ଥା ମଧ୍ୟ କରିଛି ଆଇଟିଡିଏ। ଆଗରୁ ଆମେ ଧାନ ଚାଷ କରୁଥିଲୁ, ଧାନରେ ଭଲ ନାଇଁ ହେଉଥିଲା। ବେଲେ 2 ବର୍ଷ ହେଲା ବାଦାମ ଚାଷ କରୁଛୁ, ବାଦାମରେ ଟିକେ ଲାଭ ହେଉଛି। 2022-23 ଆର୍ଥିକ ବର୍ଷରେ ରାଜଗାଙ୍ଗପୁର ଓ କୁତ୍ରା ବ୍ଲକର ମୋଟ 852 ଜଣ ଆଦିବାସୀ ଚାଷୀ ଚିନାବାଦାମ ଚାଷ କରିଛନ୍ତି। ଏଭଳି ଲାଭଜନକ ଚାଷ କରି ଆଦିବାସୀ ପରିବାରର ଚାଷୀମାନେ ଆର୍ଥିକ ସ୍ତରରେ ଅଧିକ ସଶକ୍ତ ହୋଇପାରୁଛନ୍ତି।